ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁନିଲତା ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲ୍ ଇଣ୍ଟେରିୟର ଡିଜାଇନ୍ ବାଇ ସୁନିଲତା ଚ୍ୟାନେଲ୍କୁ। ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଇଣ୍ଟେରିୟର ଡିଜାଇନିଂ କ'ଣ, ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ କ'ଣ ସବୁ କୋର୍ସେସ୍ ଅଛି, କ'ଣ ଏଲିଜିବିଲିଟି ଦରକାର, ଏହି କୋର୍ସ କରିଲେ ଆପଣଙ୍କର କ୍ୟାରିୟର ସ୍କୋପ୍ କେମିତି ରହିବ, ତାହା ସହିତ ଆପଣ କ'ଣ କ'ଣ କ୍ୟାରିୟରରେ କରିପାରିବେ, ଦରମା କେତେ ଇନିସିଆଲି ପାଇପାରିବେ, ସେସବୁ ବିଷୟରେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଇଣ୍ଟେରିୟର ଡିଜାଇନିଂ କ'ଣ, ତା ବିଷୟରେ ଡିଟେଲ୍ସରେ ଆପଣ ବୁଝିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ପ୍ରଥମେ ଆମେ ଜାଣିବା ଇଣ୍ଟେରିୟର ଡିଜାଇନ୍ କ'ଣ। ଆପଣମାନେ ଜାଣିଥିବେ, ଆଜିକାଲି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ହେଲାଣି ଇଣ୍ଡିଆରେ ଏବଂ ଆମ ଓଡ଼ିଶାରେ ବି ମଧ୍ୟ। ସେ ଓଡ଼ିଶାରେ ଘର ତିଆରିରୁ ଧରିକି office, shopping complex, gym, dance academy, school, college, ଏହି ସମସ୍ତ ପାଇଁ ଆଜିକାଲି ସମସ୍ତେ ଚାହାନ୍ତି କି ଇଣ୍ଟେରିୟର ଡିଜାଇନ୍ କରିବା ପାଇଁ। ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ ଇଣ୍ଟେରିୟର ଡିଜାଇନରର ଆବଶ୍ୟକତା ପଡ଼େ। ଆପଣଙ୍କର ଘର ହେଉ କିମ୍ବା ଅଫିସ୍ ହେଉ କିମ୍ବା shopping complex, gym, academy, school, college, ଏସବୁ ଭିନ୍ନ ଭିନ୍ନ ପ୍ରପର୍ଟିର ଥାଏ। ତ ଭିନ୍ନ ଭିନ୍ନ ପ୍ରପର୍ଟି ପାଇଁ ଭିନ୍ନ ଭିନ୍ନ ରୂପରେ ଡିଜାଇନ୍ କରାଯାଏ। ଆଗକୁ ଜାଣିବା। ଯେମିତି ଆପଣ ଜାଣିଥିବେ, ଅଫିସରେ ଆପଣ 8ରୁ 9 ଘଣ୍ଟା ଧରିକି କାମ କରନ୍ତି। ତ ଅଫିସରେ ଆମେ ଚଟକିଲା ଭଳିକା କଲର୍ ୟୁଜ୍ କରିପାରିବା ନାହିଁ। ଯେତେ ପାରିବା ଲାଇଟ୍ କଲର୍ ୟୁଜ୍ କରିପାରିବା ଏବଂ ତା ସହିତ କମ୍ଫର୍ଟେବଲ୍ ଚେୟାର ବା କମ୍ଫର୍ଟେବଲ୍ ଫର୍ଣ୍ଣିଚର୍ ୟୁଜ୍ ହୁଏ। ସେଇଠି ଆପଣ ବହୁତ ସାରା ତାମଝାମ କଲର୍ ୟୁଜ୍ କରିପାରିବେ ନାହିଁ। ସେହିପରି ଘରେ ଆପଣ ବହୁତ ସମୟ ରୁହନ୍ତି, ତ ଘରେ ଆପଣ ଡେକୋରେଟ୍ କରିପାରିବେ। ସବୁ ପ୍ରପର୍ଟି ଅଲଗା ଅଲଗା ଥାଏ, ସେଇଥିପାଇଁ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ଅଲଗା ଅଲଗା ହୁଏ। ଯେଉଁମାନେ ଏହାକୁ ଡିଜାଇନ୍ କରନ୍ତି, ସେମାନଙ୍କୁ ଇଣ୍ଟେରିୟର ଡିଜାଇନର କୁହାଯାଏ। ଏବେ ତ ଆମେ ଜାଣିଲେ ଇଣ୍ଟେରିୟର ଡିଜାଇନ୍ କ'ଣ, ଇଣ୍ଟେରିୟର ଡିଜାଇନର କାହାକୁ କୁହନ୍ତି। ଚାଲନ୍ତୁ ଏବେ ଜାଣିବା ଏଲିଜିବିଲିଟି କ'ଣ ସବୁ ରହିବା ଦରକାର। ଆପଣ +2 ପରେ ଯଦି ଇଚ୍ଛା ଅଛି ଏଇ ଫିଲ୍ଡରେ, ତ ଇଣ୍ଟେରିୟର ଡିଜାଇନିଂ ମଧ୍ୟ କରିପାରିବେ। ଏହା ପାଇଁ ମାତ୍ର 40ରୁ 50% ବା +2 ପାସ୍ କରିଥିବା ଷ୍ଟୁଡେଣ୍ଟ ମଧ୍ୟ ଜଏନ୍ କରିପାରିବେ। ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ କ'ଣ ସବୁ କୋର୍ସେସ୍ ଅଛି, ଚାଲନ୍ତୁ ଜାଣିବା। ଡିଗ୍ରୀରେ ସେଇଭଳିକା ବହୁତ ସାରା କୋର୍ସେସ୍ ଅଛି, ଆସନ୍ତୁ ଜାଣିବା। ବିଏ ଇନ୍ ଇଣ୍ଟେରିୟର ଡିଜାଇନିଂ 3 ବର୍ଷିଆ course, Bachelor of Architecture in Interior Designing 5 ବର୍ଷିଆ ଡ୍ୟୁରେସନ୍ ଅଛି, Bachelor of Interior Designing duration ଅଛି 5 ବର୍ଷ, BA Architecture and Designing duration 3 ବର୍ଷ, ବ୍ୟାଚଲର ଅଫ୍ ଡିଜାଇନିଂ ଡ୍ୟୁରେସନ୍ 4 ବର୍ଷ, ବିଏସସି ଇଣ୍ଟେରିୟର ଡିଜାଇନିଂ ଡ୍ୟୁରେସନ୍ 3 ବର୍ଷ। ସେଇଭଳି ଗ୍ରାଜୁଏସନ୍ ପରେ ଆପଣ ମାଷ୍ଟର୍ସ କୋର୍ସ କରିପାରିବେ, ଯାହା ହେଲା MSc in Interior Designing, MSc in Architecture Designing। ଚାଲନ୍ତୁ ଜାଣିବା ଏଣ୍ଟ୍ରାନ୍ସ ଟେଷ୍ଟ ସବୁ କ'ଣ ରହିଛି। ନାଟା, CET, NID, CEPT, AIED, NIFT, state wise ମଧ୍ୟ ବହୁତ ସାରା ଏଣ୍ଟ୍ରାନ୍ସ ଟେଷ୍ଟ ଅଛି। ଆପଣ ଗୁଗଲରେ ସର୍ଚ୍ଚ କରିକି ତାହା ବିଷୟରେ ଭଲ ଭାବରେ ଜାଣିପାରିବେ। ଯେମିତି ଜାଣିଥିବେ, ଭୁବନେଶ୍ୱରରେ ଏନ୍ଆଇଏଫ୍ଟି ଅଛି। ତ ଏନ୍ଆଇଏଫ୍ଟି ପାଇଁ ତା'ର ସ୍ୱତନ୍ତ୍ର ସେ ଟେଷ୍ଟ ନୁହେଁ, ତ ଆପଣ ତାହା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। କ୍ୟାରିୟର ସ୍କୋପ୍ ଆଣ୍ଡ ସାଲାରୀ କେମିତିକା ହେଇପାରିବ ଇଣ୍ଟେରିୟର ଡିଜାଇନିଂ କୋର୍ସ କରିବା ପରେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ଯେକୌଣସି ଇଣ୍ଟେରିୟର ଫିଲ୍ଡରେ କାମ କରିପାରିବେ ଏବଂ ଆର୍କିଟେକ୍ଚର ଫାର୍ମରେ ମଧ୍ୟ କାମ କରିପାରିବେ। As a 2D drawings designer କିମ୍ବା 3D designer ମଧ୍ୟ ଆପଣ ଜଏନ୍ କରିପାରିବେ। ତା ସହିତ ଇନିସିଆଲି ଆପଣଙ୍କୁ 10ରୁ 12 ହଜାର ଟଙ୍କା ଦରମା ମଧ୍ୟ ମିଳିପାରିବ। ଇଣ୍ଟେରିୟର ଡିଜାଇନିଂ କୋର୍ସ କରିବା ପରେ ଆପଣ ଯେକୌଣସି ଇଣ୍ଟେରିୟର ଫାର୍ମରେ ଜଏନ୍ କଲା ପରେ ସେଠି ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ, ଯେଉଁ ଯାହାକି କଲର୍ ବିଷୟରେ, ଫର୍ଣ୍ଣିଚର୍ ବିଷୟରେ, ଡ୍ରଇଂସ୍ ବିଷୟରେ, ଆପଣ କେଉଁ ସବୁ ସଫ୍ଟୱେର୍ସ ୟୁଜ୍ କରିପାରିବେ ବା କେଉଁ ସବୁ ସଫ୍ଟୱେର୍ସ କରିକି ଆପଣ ଡିଜାଇନିଂ କରିପାରିବେ, ସେଇ ବିଷୟରେ ବହୁତ ଭଲସେ ଜାଣିପାରିବେ। ଯେମିତିକି ମୁଁ କହିଲି, ଇଣ୍ଟେରିୟର ଡିଜାଇନର କାମ ହେଲା ଘରର ଇଣ୍ଟେରିୟର ଡିଜାଇନ୍ କରିବା। ତା ସହିତ ଆମେ ଇଣ୍ଟେରିୟର ଡିଜାଇନିଂ କୋର୍ସ କଲା ବେଳକେ ଜାଣିଥିବା ବିଲ୍ଡିଂ କନଷ୍ଟ୍ରକ୍ସନ୍, ଯାହାକି ଘରର ମେଟେରିଆଲ୍ସ କ'ଣ କ'ଣ ଲାଗିବ, କ'ଣ କ'ଣ ୟୁଜ୍ ହେଇପାରିବ, କଲର୍ କ'ଣ କ'ଣ ଦେଲେ ସୁନ୍ଦର ହେବ, ଫର୍ଣ୍ଣିଚର୍ କେମିତିକା ଦେଲେ ସୁନ୍ଦର ହେବ, ସେସବୁ ବିଷୟରେ ଜାଣିବା ଜାଣିଥାଉ। ଏହା ସହିତ ମେଟେରିଆଲର କଷ୍ଟ କେଉଁ ଭଳିକା ମାର୍କେଟରେ ଥାଏ, କେଉଁ ମେଟେରିଆଲ୍ସ ଲଗେଇଲେ କେଉଁ ଜାଗା ପାଇଁ ସୁଇଟେବଲ୍ ହୁଏ ଆଉ କେତେ କଷ୍ଟ ଆସିବ ତାହାର, ସେସବୁ ମଧ୍ୟ ଇଣ୍ଟେରିୟର ଡିଜାଇନର ହିଁ କରିଥାନ୍ତି। ଏହିସବୁ ବିଷୟରେ ଆପଣ ଇଣ୍ଟେରିୟର ଡିଜାଇନିଂ କୋର୍ସ କରିବା ସମୟରେ ଏବଂ ଇଣ୍ଟେରିୟର ଡିଜାଇନିଂ ପରେ ମଧ୍ୟ ଆପଣ ଯେତେବେଳେ ଚାକିରିରେ ଜଏନ୍ କରନ୍ତି, ସେତେବେଳେ ଏହିସବୁ ବିଷୟରେ ଶିଖନ୍ତି। ଯଦି ଆପଣ ଏଇ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଭଲ କଣ୍ଟାକ୍ଟସ୍ ରହିବା ଦରକାର। ଭଲ କଣ୍ଟାକ୍ଟସ୍ ଥିଲେ ଆପଣଙ୍କର କାମକୁ ଦେଖି ଲୋକ ଅଟୋମେଟିକ୍ ଆପଣଙ୍କ ପାଖକୁ ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ ଆସିବେ। ଏହା ସହିତ ଆପଣଙ୍କୁ ଅନଲାଇନରେ ମଧ୍ୟ ମାର୍କେଟିଂ କରିବାକୁ ପଡ଼ିବ। ନିଜର ଯଦି ସପ୍ କରିକି ଇଣ୍ଟେରିୟର ଡିଜାଇନିଂ ଫାର୍ମ କରୁଛନ୍ତି, ତାହେଲେ ଆପଣ କ୍ଲାଏଣ୍ଟସକୁ ମଧ୍ୟ ଡ୍ରଇଂସ୍ ପ୍ରୋଭାଇଡ଼ କରିକି ଇଣ୍ଟେରିୟର ଡିଜାଇନିଂ କରାଇ ପାରିବେ। ଯଦି ଆପଣ ନିଜର ଇଣ୍ଟେରିୟର ଫାର୍ମ ଖୋଲିବା ପାଇଁ ଚାହୁଁନାହାନ୍ତି, ଇଣ୍ଟେରିୟର ଡିଜାଇନିଂରେ ଚାକିରିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ କରିପାରିବେ। ଇନିସିଆଲି ଫେଜ୍ରେ ମୁଁ ଯେମିତି କହିଲି, 10ରୁ 12 ହଜାର ଟଙ୍କା ଦରମା ମିଳିବ। କିନ୍ତୁ ଯେଉଁଭଳିକା ତୁମେ କାମ କରି କରିକି ଚାଲିବ, ତା ସହିତ ତୁମର ଦରମା ମଧ୍ୟ ବଢ଼ି ବଢ଼ିକି ଚାଲିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।